ଫେଡେରାଲ ବ୍ୟାଙ୍କ ତାଲଚେର ଶାଖା ତରଫରୁ ମୁଁ ଶାଖା ପ୍ରବନ୍ଧକ ଅଂଶୁମାନ ରଥ ସମସ୍ତ ମୁଖ୍ୟ ଅତିଥି ଓ ସମସ୍ତ ଗେଷ୍ଟ ଅଫ୍ ଅନର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହା ସହିତ ଯେତିକି ଚିକିତ୍ସା କର୍ମଚାରୀ ଓ ଡାକ୍ତର ଓ ଆମର ଆଦରଣୀୟ ରିଜନାଲ ହେଡ୍ ସାର୍ ଋତୁରାଜ ସାର୍, ସମସ୍ତଙ୍କୁ ଆମର ଏ ଆଜି ସ୍ୱାସ୍ଥ୍ୟ ଶିବିରକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ନଥିବ ତ ସମ୍ପଦର ଆବଶ୍ୟକତା ନାହିଁ ବା ସମ୍ପଦ ରହିବ ବି ନାହିଁ। ସେଥିପାଇଁ ଆମେ ସ୍ୱାସ୍ଥ୍ୟର ଅଟମୋଷ୍ଟ କେୟାର ନେବା ଦରକାର ସବୁ ସମୟରେ। ସୋ ଫେଡେରାଲ ବ୍ୟାଙ୍କର ତାଲଚେର ଶାଖା ପକ୍ଷରୁ ସିଏସ୍ଆର୍ ଆକ୍ଟିଭିଟି ହିସାବରେ ଆମେ ଆଜି ଏ ହେଲ୍ଥ କ୍ୟାମ୍ପଟାକୁ ଆରେଞ୍ଜ କରିଛୁ ମଣିପାଲ ହସ୍ପିଟାଲ ସହିତ ଟାଇ ଅପ୍ କରିକିରି। ଏହା ସହିତ ମୁଁ ଧନ୍ୟବାଦ ଜଣେଇବି ଆମର ନିଭାପା ହେଲ୍ଥ ଇନ୍ସୁରାନ୍ସ, ଏଜିସ୍ ଫେଡେରାଲ ହେଲ୍ଥ ଇନ୍ସୁରାନ୍ସ ଓ ବାଜାଜ ଲାଇଫ ହେଲ୍ଥ, ବାଜାଜ ଲାଇଫ ଇନ୍ସୁରାନ୍ସ, ସମସ୍ତଙ୍କର ସପୋର୍ଟରେ ଆଜି ଆମେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ଆଗେଇ ନେଇପାରୁଛୁ। ସାର୍, ଏଇ ଶିବିର ପ୍ରତିବର୍ଷ ଜାରି ରଖିବେ ନା ପ୍ରତିବର୍ଷ ଜାରି ରହିବ। ଆମ ସବୁ ଯେତିକି କଷ୍ଟମର ଅଛନ୍ତି ଆଉ ତାଲଚେରରେ ଯେତିକି ସବୁ ମୁଖ୍ୟ ଅତିଥି, ଯେମିତିକି ପବିତ୍ର ଭୂତିଆ ସାର୍, ପରଶୁରାମ ସାର୍, ଆଇଆଇସି, ସମସ୍ତେ ଯୋଗ ଦେଇଥିଲେ। ସମସ୍ତଙ୍କର ସପୋର୍ଟରେ ଆମେ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଜାରି ରଖିବୁ। ଏଇଟା ଏକ ସାମାଜିକ କାର୍ଯ୍ୟକ୍ରମ। ପ୍ରତି କର୍ପୋରେଟର, ପ୍ରତି ଅର୍ଗାନାଇଜେସନର ସମାଜ ପ୍ରତି କିଛିଟା ଗୋଟେ କର୍ତ୍ତବ୍ୟ ଅଛି। ତାକୁ ସିଏସ୍ଆର୍ ଆକ୍ଟିଭିଟି କୁହାଯାଏ। ଆଉ ସେଇ ସିଏସ୍ଆର୍ ଆକ୍ଟିଭିଟିରେ ଆମେ ଏଟାକୁ ପ୍ରତିବର୍ଷ କରିବାକୁ ଉଦ୍ୟମ କରିବୁ।